नमस्कार दोस्तों, स्वागत है आपका ओडिया शिक्षा पाठा में। यहाँ पढ़ें, सीखें और सफलता की तरफ बढ़ें। ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହିର ତୁମର ଷଷ୍ଠ ଅଧ୍ୟାୟ। କ'ଣ ନା ମୋ ଜୀବନର ଅଭୁଲା କଥା। ପିଲାମାନେ, ଏଇ ମୋ ଜୀବନର ଅଭୁଲା କଥାର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଗରୁ ଆମେ ପିଲାମାନେ ତୁମର ପାଞ୍ଚଟି ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛେ। ଦେଖ, ଯିବା ଆମେ ତୁମର କ୍ୱେଶ୍ଚିନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କହିଛି କ'ଣ ନା କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ପିଲାମାନେ, କହିଛି କ'ଣ ନା ତୁମର ଅପସନ୍ ଦେଇଛି ଚାରୋଟି, ଯେଉଁଟା ଠିକ୍ ତା ପାଖରେ ତୁମେ କ'ଣ କରିବ ନା ତାରା ଚିହ୍ନ ଦେବ। ପିଲାମାନେ, କ'ଣ କରିବ? ତାରା ଚିହ୍ନ ଦେବ। ଦେଖ, ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କହିଛି, ଦେଖ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଠାରେ ଆରେ ପିଲା ବୋଲି କାହାକୁ କୁହାଯାଇଛି? ତମର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ସତ୍ୟନାରାୟଣ ରାଜଗୁରୁ। କ'ଣ ହେବ? ସତ୍ୟନାରାୟଣ ରାଜଗୁରୁ। ଏଠି ତୁମେ କ'ଣ କରିବ ନା ତାରା ଚିହ୍ନ ଦେବ। ତାପରେ ନେକ୍ସଟ ଦେଖ ଦେଖିବା, ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? ଫାଷ୍ଟ ପିଲାମାନେ ଦେଖ, ତମର କ'ଣ ହେବ? ଉତ୍କଳ ସମ୍ମିଳନୀରେ ଯୋଗ ଦେବା ପାଇଁ, ଲୋକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ, ଉତ୍କଳ ମାତାର ସେବା କରିବା ପାଇଁ, ମାନ୍ଦ୍ରାଜରେ ସମର ଶିକ୍ଷା ପାଇଁ ଛାତ୍ର ବାଛିବା ନିମନ୍ତେ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା ଲୋକଙ୍କ ମନରେ ଜାତୀୟ ବୋଧ ସୃଷ୍ଟି କରିବା ପାଇଁ। ଏଠି କ'ଣ କରିବ ପିଲାମାନେ? ତାରକା ଚିହ୍ନ ଦେବ। ତାପରେ ନେକ୍ସଟ ଦେଖ ଦେଖିବା ପିଲାମାନେ, ତମର ନେକ୍ସଟ କ୍ୱେଶ୍ଚନ୍ ବାକ୍ୟ ଉପରେ ଆଲୋଚନା କହିଛି। ଦେଖ, ନିମ୍ନଲିଖିତ ବାକ୍ୟ ଦୁଇଟିକୁ ମନ ଦେଇ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଏହାର ବ୍ୟାଖ୍ୟାକୁ ଆଲୋଚନା କରି ସାରାଂଶକୁ ଶ୍ରେଣୀରେ କୁହ ଓ ଖାତାରେ ଲେଖ। ଫାର୍ଷ୍ଟ ଦେଇଛି ଦେଖ ପିଲାମାନେ, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଦେଖ ପିଲାମାନେ, ତାର ବ୍ୟାଖ୍ୟା ତୁମେ ମାନେ କ'ଣ ଲେଖିବ ନା ଏହି ବାକ୍ୟର ଅର୍ଥ ହେଉଛି, ଜଣେ ମଣିଷର ଚିନ୍ତାଧାରା ଏବଂ ତାର କାର୍ଯ୍ୟକଳାପ ସବୁବେଳେ ସତ୍, ନିର୍ମଳ ଏବଂ ନିଷ୍ପାପ ହେବା ଉଚିତ। ଯଦି ଆମର ଚିନ୍ତାଧାରା ଭଲ ହେବ, ତେବେ ଆମେ ଭଲ କାମ କରିବା, ଯାହାଦ୍ୱାରା ସମାଜର ମଙ୍ଗଳ ହେବ। ତାପରେ ଦେଖ, ନେକ୍ସଟ ପିଲାମାନେ ଅଛି ଖରେ କ'ଣ ନା ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ବ୍ୟାଖ୍ୟା ପିଲାମାନେ ଲେଖିବ, ଏହି ବାକ୍ୟରେ ଜନ୍ମଭୂମି ଓ ଦେଶ ପ୍ରତି ଥିବା ଗଭୀର ଭକ୍ତିଭାବ ପ୍ରକାଶ ପାଇଛି। ଏଠାରେ ଭାରତବର୍ଷକୁ ଜେଜେମା ଏବଂ ଓଡ଼ିଶାକୁ ଉତ୍କଳ ନିଜର ଜନ୍ମଦାତ୍ରୀ ମା ସହ ତୁଳନା କରାଯାଇଛି। ଜଣେ ସନ୍ତାନ ପାଇଁ ଉଭୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ନିଜ ଜନ୍ମ ମାଟି ବା ପ୍ରାଦେଶିକ ଜନ୍ମଭୂମିର ସେବା କରିବା ସର୍ବପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି ମିଳିମିଶି ଯୋଡ଼ିବା। କହିଛି, ପଠିତ ପାଠରୁ କିଛି ଶବ୍ଦ ଓ ତାର ଅର୍ଥ ନିମ୍ନରେ ଦିଆଯାଇଛି। ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଶବ୍ଦ ସହ ତାର ଅର୍ଥକୁ ଗାର ଟାଣି ଯୋଡ଼। କହିଛି, ଆବଶ୍ୟକ ସ୍ଥଳେ ତୁମେ ଅଭିଧାନ, ଇଣ୍ଟରନେଟ୍, ପାଠାଗାର ବା ନିଜ ଶିକ୍ଷକଙ୍କ ସହାୟତା ନେଇ ପାରିବ। ଫାର୍ଷ୍ଟ ଶବ୍ଦ ଦେଇଛି ଦେଖ ପିଲାମାନେ, ଅସହଯୋଗ, ଚକ୍ରାକାର, ପିତାମହୀ, ବୁକୁଚା, ଅନାହାର କ୍ଲିଷ୍ଟ, ସ୍କଲାରସିପ୍, ଲେଫ୍ଟନାଣ୍ଟ। ତାପରେ ଅର୍ଥ ପିଲାମାନେ ବା ବ୍ୟାଖ୍ୟା ଦେଇଛି, ପିତାମାତାଙ୍କ ମାତା ବା ଜେଜେମା, ଭୋକରେ ଦୁର୍ବଳ ହୋଇ ପଡ଼ିଥିବା ବା ଖାଦ୍ୟ ନ ପାଇ ଶରୀର କ୍ଷୀଣ ହୋଇଯାଇଥିବା, ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ, ସରକାରୀ ବା ବେସରକାରୀ ସ୍ତରରୁ ମିଳୁଥିବା ଆର୍ଥିକ ସହାୟତା ବା ବୃତ୍ତି, ସହଯୋଗ ନ କରିବା, ଗଣ୍ଠିଲି ବା ବୁଜୁଲା, ଚକ୍ର ପରି ଗୋଲ ଆକାର। ଦେଖ ପିଲାମାନେ, ଦେଖିବା ଆମେ କ'ଣ ନା ଅସହଯୋଗ। ଅସହଯୋଗ ମାନେ କ'ଣ ନା ସହଯୋଗ ନ କରିବା। ତାପରେ ଦେଖ, ଚକ୍ରାକାର। ଚକ୍ରାକାର ମାନେ କ'ଣ ନା ଚକ୍ର ପରି ଗୋଲ ଆକାର। ପିତାମହୀ ମାନେ ପିତାଙ୍କ ମାତା ବା ଜେଜେମା। ତାପରେ ଦେଖ ପିଲାମାନେ, ବୁକୁଚା। ବୁକୁଚା ମାନେ କ'ଣ ନା ବୁକୁଚା ମାନେ ଗଣ୍ଠିଲି ବା ବୁଜୁଲା। ଅନାହାର କ୍ଲିଷ୍ଟ ମାନେ ଭୋକରେ ଦୁର୍ବଳ ହୋଇ ପଡ଼ିଥିବା ବା ଖାଦ୍ୟ ନ ପାଇ ଶରୀର କ୍ଷୀଣ ହୋଇଯାଇଥିବା। ତାପରେ ଦେଖ, ସ୍କଲାରସିପ୍। ସ୍କଲାରସିପ୍ ମାନେ କ'ଣ ପିଲାମାନେ ନା ସରକାରୀ ବେସରକାରୀ ସ୍ତରରୁ ମିଳୁଥିବା ଆର୍ଥିକ ସହାୟତା। ତାପରେ ନେକ୍ସଟ ଦେଖ, ଲେଫ୍ଟନାଣ୍ଟ ମାନେ କ'ଣ ନା ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ। ବୁଝିଲ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆମେ ଦେଖିବା। ତମର ଦେଖ, ଏଇଟା ନେକ୍ସଟ ତମର କ'ଣ କହିଛି ନା କହିଛି, ଚିନ୍ତା କରିବା ଦେଇଛି ପିଲାମାନେ। ଚିନ୍ତା କରିବା ଦେଖ କହିଛି, ପାଠଟିକୁ ଆଉ ଥରେ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଫାର୍ଷ୍ଟ ଦେଇଛି, ଲେଖକ ଜଣେ ପରୋପକାରୀ ଓ ଦୟାଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କାହିଁକି କହିପାରିବା? ଉତ୍ତର ପିଲାମାନେ ଦେଖ, ଲେଖକ ଜଣେ ଅତି ଗରିବ ଓ ଅନାହାର କ୍ଲିଷ୍ଟ ବାଲକର ଦୁର୍ଦ୍ଦଶା ଦେଖି ତା ପ୍ରତି ଦୟାଭାବ ପ୍ରକାଶ କରିଥିଲେ। ସେ ନିଜ ସହପାଠୀମାନଙ୍କ ସହଯୋଗରେ ଚାନ୍ଦା ଆଦାୟ କରି ତାକୁ ସ୍କୁଲରେ ପଢ଼ିବା ପାଇଁ ସହାୟତା କରିଥିଲେ। ଏହି ମହତ୍ କାର୍ଯ୍ୟରୁ ଜଣାପଡ଼େ ଯେ ଲେଖକ ଜଣେ ପରୋପକାରୀ ଓ ଦୟାଳୁ ବ୍ୟକ୍ତି ଥିଲେ। ନେକ୍ସଟ ଦେଖ ପିଲାମାନେ, ତମର କ'ଣ ଦେଇଛି ନା ଦେଇଛି, ଲେଖକଙ୍କର ଜୀବନର ଲକ୍ଷ୍ୟ କ'ଣ ଥିଲା? ଲେଖିବ ପିଲାମାନେ, ମଧୁବାବୁ ଓ ଗୋପବନ୍ଧୁଙ୍କ ପରି ମହାନ ଜନନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ କରିବା ଏବଂ ଜନ୍ମଭୂମି ଉତ୍କଳ ମାତାର ସେବା କରିବା ହିଁ ଲେଖକଙ୍କ ଜୀବନର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ତମର, ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ଜାଣିପାରୁଛ? ଦେଖ ପିଲାମାନେ, ବହୁ ବର୍ଷ ପରେ ଖୋର୍ଦ୍ଧା ରେଳ ଷ୍ଟେସନରେ ଯେତେବେଳେ ସେହି ବାଲକ ସୈନ୍ୟବାହିନୀର ଉଚ୍ଚ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇ ଓଡ଼ିଶା ଫେରିଲେ, ସେ ଲେଖକଙ୍କୁ ଚିହ୍ନିପାରି ଆଦରର ସହ କହିଥିଲେ, "ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଛି।" ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼େ ଯେ ସେ ଲେଖକଙ୍କ ନିକଟରେ ଚିରକୃତଜ୍ଞ ଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର କ'ଣ ଦେଇଛି ନା ଦେଇଛି ଦେଖ, ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଲକ ଥିଲେ, ତଥାପି ସେ ପାଠ ପଢ଼ି ସୈନ୍ୟବାହିନୀର ଉଚ୍ଚ ପଦାଧିକାରୀ ହୋଇପାରିଥିଲେ। କରେ ଦେଇଛି, ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିଲେ? ଖରେ ଦେଇଛି, ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରିଥିବ? ପିଲାମାନେ, ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିଲେ? ଲେଖିବ, ପ୍ରାରମ୍ଭିକ ପର୍ଯ୍ୟାୟରେ ଲେଖକ ଓ ତାଙ୍କ ସହପାଠୀମାନେ ଚାନ୍ଦା କରି ତାଙ୍କର ନାମ ସ୍କୁଲରେ ଲେଖାଇଥିଲେ ଓ ପଢ଼ାପଢ଼ିର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ସେ ନିଜର କଠିନ ପରିଶ୍ରମ ଓ ନିଷ୍ଠା ବଳରେ ସରକାରୀ ଆର୍ଥିକ ସହାୟତା ବା ବୃତ୍ତି ପାଇ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇଥିଲେ। ତାପରେ ଦେଖ, ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରିଥିଲା? ଲେଖକ ଏବଂ ତାଙ୍କ ସାଙ୍ଗମାନେ ଏବଂ ସମାଜର ଅନ୍ୟାନ୍ୟ ଦୟାଳୁ ବ୍ୟକ୍ତିମାନଙ୍କର ଆର୍ଥିକ ସହାୟତା କିମ୍ବା ଛାତ୍ରାବାସ ମାଧ୍ୟମରେ ମିଳୁଥିବା ସୁବିଧା ସୁଯୋଗ ଦ୍ୱାରା ତାଙ୍କର ଈଶ୍ୱର ଦତ୍ତ ଖାଦ୍ୟପେୟର ଆବଶ୍ୟକତା ମେଣ୍ଟି ପାରିଥିଲା। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ଆତ୍ମକଥା ଲିଖନ ଦେଇଛି। ଉକ୍ତ ପାଠଟି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ଏକ ଅଂଶ ଅଟେ। ଆତ୍ମଜୀବନୀର ଅର୍ଥ ନିଜ କଥା। ଦୁନିଆରେ ଅନେକ ଲୋକ କେବେ ନିଜ ପାଇଁ ଓ କେବେ ଅନ୍ୟମାନଙ୍କ ପଢ଼ିବା ପାଇଁ ଆତ୍ମକଥା ଲେଖିଥାନ୍ତି। କରେ ଦେଇଛି, ଉକ୍ତ ପାଠକୁ ପୁଣି ଥରେ ପଢ଼ ଓ ଦଳଗତ ଭାବରେ ଆଲୋଚନା କରି ପାଠରେ ଥିବା ଏଭଳି ବାକ୍ୟ ଗୁଡ଼ିକର ତାଲିକା କର, ଯେଉଁଥିରୁ ଲେଖକ ନିଜ ବିଷୟରେ କିଛି କହୁଥିବା କଥା ଜଣା ପଡ଼ୁଛି। ତାର ଆନ୍ସର୍ ପିଲାମାନେ କ'ଣ ଲେଖିବ ନା ଲେଖିବ, ପାଠରେ ଲେଖକ ନିଜ ବିଷୟରେ କହୁଥିବା କିଛି ପ୍ରମୁଖ ବାକ୍ୟର ତାଲିକା। ଏକରେ ଲେଖିବ, ମୋ ଜନ୍ମିତ ତଥା ପାଳିତ ମାଙ୍କ ଚରଣ ସେବା ହିଁ ମୋର ଜୀବନର ସର୍ବପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ନେକ୍ସଟ ପିଲାମାନେ ଲେଖିବ, ଶୈଶବ କାଳରୁ ମୁଁ ଦରିଦ୍ରତାର କଠୋର କଷାଘାତ ସହି ଆସିଛି। ତିନିରେ ଲେଖିବ, ମୋର ପାଠ ପଢ଼ିବା ସମୟରେ ମୁଁ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲି। ନେକ୍ସଟ ଲେଖିବ ପିଲାମାନେ, ସେହି ବାଳକର ଦୁଃଖ ଦେଖି ମୋ ମନରେ ଗଭୀର ସହାନୁଭୂତି ଜାଗ୍ରତ ହେଲା। ମୁଁ ମୋର ସହପାଠୀମାନଙ୍କୁ ଏକତ୍ରିତ କରି ତାଙ୍କୁ ସାହାଯ୍ୟ କରିବାକୁ ସ୍ଥିର କଲି। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତମର। ନେକ୍ସଟ କହିଛି ଦେଖ, ନିଜ ଲେଖାକୁ ଶ୍ରେଣୀରେ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ତାପରେ ଦେଖ ପିଲାମାନେ, ଏଇଟା କ'ଣ କରିବ ନା ଏଇଟା କରିବ। ତାପରେ ଦେଖ ନେକ୍ସଟ, ଶବ୍ଦ ପ୍ରୟୋଗର ରୂପ ଲେଖିବ। ଏହି ପାଠରେ ବ୍ୟବହୃତ ଶବ୍ଦ ନୀତି ଦୀର୍ଘର ଅର୍ଥ ଯାହା ଅତି ଦୀର୍ଘ ନୁହେଁ, ଆମ୍ଭେ ଏହି ଶବ୍ଦକୁ ବାକ୍ୟରେ ବ୍ୟବହାର କରିଥାଉ। ଆମ୍ଭେମାନେ ଲେଖିବା ସମୟରେ ଏହିପରି ଶବ୍ଦମାନଙ୍କୁ ଯୋଡ଼ି ଛୋଟ ସଂକ୍ଷେପ କରୁ, ଯାହାଫଳରେ ସମୟ, କାଗଜ ପ୍ରଭୃତି ଅଧିକ ବ୍ୟବହାର ହୁଏ ନାହିଁ। ଏହା ପଢ଼ିବାକୁ ଓ କହିବାକୁ ମଧ୍ୟ ଭଲ ଲାଗେ। ଏହାକୁ ସଂକ୍ଷିପ୍ତୀକରଣ କୁହାଯାଏ। ଏହିପରି କେତେକ ଶବ୍ଦ ପାଠରୁ ଖୋଜି ତାଲିକା କର। ପିଲାମାନେ ତମର ନାତି ଦୀର୍ଘ, ଯାହା ଅତି ଦୀର୍ଘ ନୁହେଁ। ନେକ୍ସଟ, ଅନାହାର କ୍ଲିଷ୍ଟ ମାନେ ଆହାର ନ ପାଇ କ୍ଲେଶ ବା କଷ୍ଟ ପାଉଥିବା ବ୍ୟକ୍ତି। ପରୋପକାରୀ, ଯିଏ ଅନ୍ୟର ଉପକାର କରେ। ଜନ୍ମଭୂମି, ଜନ୍ମଭୂମି ମାନେ କ'ଣ ନା ଯେଉଁ ଭୂମିରେ ମଣିଷ ଜନ୍ମଗ୍ରହଣ କରିଥାଏ। ନେକ୍ସଟ ପିଲାମାନେ, ସହପାଠୀ, ସହପାଠୀ ମାନେ କ'ଣ ନା ଯେଉଁମାନେ ଏକାଠି ପାଠ ପଢ଼ନ୍ତି। ତାପରେ ନେକ୍ସଟ ଦେଖ, ଦେଖିବା ଚକ୍ରାକାର ମାନେ ଚକ୍ର ପରି ଆକାର ଯାହାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ତମର, ପାଠର ବାହାରୁ ଫାର୍ଷ୍ଟ ଦେଇଛି, ସ୍ୱତନ୍ତ୍ରତା ଆନ୍ଦୋଳନରେ ଭାଗ ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ଖାତାରେ ଲେଖ। ସେମାନଙ୍କ ବିଷୟରେ ଶ୍ରେଣୀରେ ଆଲୋଚନା କର। ଲେଖିବ, ଓଡ଼ିଶା ତଥା ଭାରତର କେତେକ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ। ଉତ୍କଳମଣି ଗୋପବନ୍ଧୁ ଦାସ, ମାନେ ଓଡ଼ିଶାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ଓ ସେବା କାର୍ଯ୍ୟ ପାଇଁ ପ୍ରସିଦ୍ଧ। ନେକ୍ସଟ, ଉତ୍କଳ ଗୌରବ ମଧୁସୂଦନ ଦାସ, ଓଡ଼ିଆ ଜାତୀୟତାବାଦ ଜନକ ଏବଂ ସ୍ୱାଧୀନ ଚିନ୍ତାଧାରାର ପ୍ରତୀକ। ନେକ୍ସଟ ପିଲାମାନେ, ମହାତ୍ମା ଗାନ୍ଧୀ, ଆମ ଭାରତର ଜାତିର ପିତା, ଅହିଂସା ଓ ଅସହଯୋଗ ଆନ୍ଦୋଳନର ପୁରୋଧା। ନେକ୍ସଟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଜାଦ ହିନ୍ଦ ଫୌଜର ଗଠନ କରି ସ୍ୱାଧୀନତା ସଂଗ୍ରାମକୁ ତୀବ୍ର କରିଥିଲେ। ତାପରେ ବୀର ସୁରେନ୍ଦ୍ର ସାଏ, ସମ୍ବଲପୁର ମହାନ ସଂଗ୍ରାମୀ, ଯିଏ ବ୍ରିଟିଶ ସରକାର ବିରୁଦ୍ଧରେ ଦୀର୍ଘକାଳ ଲଢ଼ିଥିଲେ। ତାପରେ ଦେଖ, ଲକ୍ଷ୍ମଣ ନାୟକ, ସେ କିଏ ନା କୋରାପୁଟ ମହାନ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ତାପରେ ନେକ୍ସଟ ଦେଖ, ଦେଖିବା ପିଲା ନେକ୍ସଟ ଅଛି ଦେଖ, ନିଜ ବାପା ମା ବା ଅଭିଭାବକଙ୍କ ସହ କଥାବାର୍ତ୍ତା କର। ତାଙ୍କର ଜନ୍ମସ୍ଥାନ, ପ୍ରିୟ ଖାଦ୍ୟ, ରଙ୍ଗ, ଗୀତ, ସ୍ଥାନ, ପିଲାଦିନର ସ୍ମୃତି ବିଷୟରେ ପଚାରି ବୁଝ ଓ ଲେଖ। ଯେପରିକି ତୁମେ କେଉଁଠାରେ ଜନ୍ମ ହୋଇଥିଲ, ତୁମର ପ୍ରିୟ ଖାଦ୍ୟ କ'ଣ, ତୁମ ପ୍ରିୟ ପୁସ୍ତକର ନାମ କ'ଣ ଇତ୍ୟାଦି। ଦେଖ ପିଲାମାନେ, ତୁମେ କେଉଁଠାରେ ଜନ୍ମ ହୋଇଥିଲ ନା ମୋର ବାପା ମା ଓଡ଼ିଶାର ଏକ ସୁନ୍ଦର ଗ୍ରାମରେ କିମ୍ବା ସହରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ତୁମର ପ୍ରିୟ ଖାଦ୍ୟ କ'ଣ ନା ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ, ଶାଗ ଭଜା ଏବଂ ସାଧାରଣ ଓଡ଼ିଆ ଘରର ଡାଲମା। ନେକ୍ସଟ ପିଲାମାନେ, ତୁମର ପ୍ରିୟ ପୁସ୍ତକ କ'ଣ ନା ତାଙ୍କର ପ୍ରିୟ ପୁସ୍ତକ ହେଉଛି ଭକ୍ତକବି ମଧୁସୂଦନ ରାଓଙ୍କ ଛାନ୍ଦମାଳା କିମ୍ବା ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ। ପିଲାଦିନର ସ୍ମୃତି, ପିଲାଦିନେ ସାଙ୍ଗମାନଙ୍କ ସହିତ ନଦୀ ପଠାରେ ଖେଳିବା, ଆମ୍ବ ତୋଟାରୁ ଆମ୍ବ ଗୋଟାଇବା ଏବଂ ଗଛ ଚଢ଼ିବା ତାଙ୍କ ଜୀବନର ସବୁଠାରୁ ମଧୁର ସ୍ମୃତି ଥିଲା। ନେକ୍ସଟ ଦେଖ ପିଲାମାନେ, ପାଠାଗାର ବା ଇଣ୍ଟରନେଟରୁ ଖୋଜି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀ ପଢ଼। ଏହା ବ୍ୟତୀତ ଦେଶଭକ୍ତି ସମ୍ବନ୍ଧିତ ଜୀବନୀ, ଆତ୍ମଜୀବନୀ ଗୁଡ଼ିକ ଖୋଜି ପଢ଼ ଓ ନିଜ ସାଙ୍ଗମାନଙ୍କ ସହ ଆଲୋଚନା କର। ନେକ୍ସଟ ଦେଖ ପିଲାମାନେ, ଶବ୍ଦ ପ୍ରୟୋଗ ଦେଇଛି। ମାଆକୁ ମାତା ଓ ଜନନୀ କୁହାଯାଏ। ତୁମେ ତୁମ ମାଆଙ୍କୁ କ'ଣ ବୋଲି ଡାକ? ଅନ୍ୟ ଭାଷାରେ ମାଆଙ୍କ ପାଇଁ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଲେଖ। ମାଆର ପ୍ରତିଶବ୍ଦ ଓଡ଼ିଆ ଭାଷାରେ କ'ଣ ଅଛି ଲେଖ। ମାଆକୁ କ'ଣ ପିଲାମାନେ? ମାଆକୁ ମାତା ଓ ଜନନୀ କୁହାଯାଏ। ତୁମେ ତୁମ ମାଆଙ୍କୁ କ'ଣ ବୋଲି ଡାକ? ଅନ୍ୟ ଭାଷାରେ ମାଆଙ୍କ, ଏଇଟା ପିଲାମାନେ ଦେଖିବା ଆମେ ତାର ଆନ୍ସର। ଦେଖ, ଲେଖିବ ଆମେ ମାଆକୁ ଡାକୁଥିବା ନାମ ମା ଆଉ କ'ଣ ବୋଉ। ଦେଖ, ଅନ୍ୟ ଭାଷାରେ ମା, ମଦର ଇଂରାଜୀରେ, ମା ବା ମାତା ତମର ହିନ୍ଦୀରେ, ଅମ୍ମା ତମର ତାମିଲ ବା ତେଲୁଗୁ ଭାଷାରେ। ଓଡ଼ିଆ ଭାଷାରେ ମାଆର ପ୍ରତିଶବ୍ଦ କ'ଣ କ'ଣ? ଜନନୀ, ମାତା, ଗର୍ଭଧାରିଣୀ, ପ୍ରସୂତି, ଏଗୁଡ଼ିକ ମାଆର ପ୍ରତିଶବ୍ଦ। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ନେକ୍ସଟ ନେକ୍ସଟ ଦେଖ ଦେଇଛି ଶବ୍ଦ ସାରଣୀ। ନିମ୍ନ ସାରଣୀରେ ପାଠରୁ ବାଛି କେତେକ ବିଶେଷଣ ପଦ ଦିଆଯାଇଛି। ସେଗୁଡ଼ିକୁ ଖୋଜି ଗୋଲ ବୁଲାଅ, ଖାତାରେ ଲେଖ। ପାଠରେ ଥିବା ସେହି ବିଶେଷଣ ପଦଗୁଡ଼ିକ ତଲେ ଗାର ଟାଣ। ଦେଖ ପିଲାମାନେ, ଦେଖିବା ତମର ଦେଇଛି ଉତ୍ତମ। ତାପରେ ଦେଖ ତମର ଗରିବ। କ'ଣ ପିଲାମାନେ? ଗରିବ କ'ଣ? ତାପରେ ଦେଖ ପ୍ରଥମ। କ'ଣ? ପ୍ରଥମ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର କ'ଣ ହବ? ଶୁଷ୍କ ହବ। କ'ଣ ହବ ପିଲାମାନେ? ଶୁଷ୍କ ହେବ। ତାପରେ ନେକ୍ସଟ ଦେଖ, ଦେଖିବା ତମର କ'ଣ ହବ? ହେବ ତମର କ'ଣ? ବିରାଟ। କ'ଣ ହବ ପିଲାମାନେ? ବିରାଟ। ତାପରେ ଦେଖ ନେକ୍ସଟ ପିଲାମାନେ, ଦେଖିବା ତମର ଛିଣ୍ଡା ହବ। କ'ଣ ପିଲାମାନେ? ଛିଣ୍ଡା ହେବ। ଏଇଗୁଡ଼ିକ ପିଲାମାନେ ତମର କ'ଣ ହବ ନା ଏଗୁଡ଼ିକ ତମର ହେଇଯିବ କ'ଣ ନା ବିଶେଷଣ ପଦ। वीडियो पसंद आए तो लाइक करें, सब्सक्राइब करें और अगली वीडियो के लिए जुड़े रहिए।